ଆଜିର ରାଶିଫଳ ଜାଣିବା ପୂର୍ବରୁ ପ୍ରଥମେ ଜାଣିନେବା ଆଜିର ପଞ୍ଚାଙ୍ଗ। ଆଜି 2026 ଜାନୁଆରୀ ମାସ 14 ତାରିଖ, ଓଡ଼ିଆ ମାଘ ମାସ ପ୍ରଥମ ଦିନ ବୁଧବାର, କୃଷ୍ଣ ପକ୍ଷ ଏକାଦଶୀ ତିଥି, ଯାହା ରାତ୍ରି 8:16 ପର୍ଯ୍ୟନ୍ତ ରହୁଛି। ତାପରେ ଦ୍ୱାଦଶୀ ତିଥି ଆରମ୍ଭ ହେଉଛି। ଆଜି ଅନୁରାଧା ନକ୍ଷତ୍ର, ଯାହା ଶେଷ ରାତ୍ରି 5:30 ପର୍ଯ୍ୟନ୍ତ ରହୁଛି। ତାପରେ ଜ୍ୟେଷ୍ଠା ନକ୍ଷତ୍ର ଆରମ୍ଭ ହେଉଛି। ଆଜି ବିଛା ରାଶିରେ ଚନ୍ଦ୍ର ଅବସ୍ଥାପନ କରି ରହୁଛନ୍ତି। ଆଜି ସୂର୍ଯ୍ୟ ଉଦୟ ହେଉଛନ୍ତି, ଯାହା ପ୍ରାପ୍ତ 6:26। ସେହିଭଳି ସୂର୍ଯ୍ୟ ଅସ୍ତ ହେଉଛନ୍ତି ଅପରାହ୍ନ 5:21। ଆଜି ଯୁଗ୍ନି ରହିଛି ଅଗ୍ନି କୋଣରେ। ରାତ୍ରି 8:16 ପରେ ଯୁଗ୍ନି ନୈಋତ କୋଣରେ ରହିବ। ଆଜି କୌଣସି ରାଶିରେ ଘାତ ଚନ୍ଦ୍ର ନାହିଁ। ଆଜି ଘାତ ବାର ରହିଛି କର୍କଟ ରାଶି ବ୍ୟକ୍ତିଙ୍କର। ଆଜି ମୃତ ବ୍ୟକ୍ତିର ରାତ୍ରି 8:16 ପରେ ଏକ ପାଦ ପୁଷ୍କର ଦୋଷ ଲାଗିବ। ଫଳ ରହୁଛି ପଶୁହାନି। ଆଜି ଏକାଦଶୀରେ ଶ୍ରାଦ୍ଧ ନିଷିଦ୍ଧ ଖାଦ୍ୟ ରହିଛି ଶିମ୍ବ, ତତ୍ସହିତ ପୁଇ ଭୋଜନ ନିଷେଧ ରହିଛି। ଏବଂ ଆଜି ଯାହାକି ସଂକ୍ରାନ୍ତି ଯୋଗୁଁ ଆମିଷ ଭୋଜନ ମଧ୍ୟ ନିଷେଧ ରହିଛି। ତତ୍ସହିତ ଆଜି ଫଳ ନିଷେଧ ମଧ୍ୟ ରହିଛି। ଆଜି ହେଉଛି ମକର ସଂକ୍ରାନ୍ତି। ଆଜିଠାରୁ ସୂର୍ଯ୍ୟଦେବ ଉତ୍ତରାୟଣ ଆଡ଼କୁ ଗତି କରିବେ। ତତ୍ସହିତ ଆଜି ମକର ସ୍ନାନ, ଗଙ୍ଗା ସାଗର ମେଳା ଏବଂ ସର୍ବସହମତ ଷଟତିଳା ଏକାଦଶୀ। ଆଜି କନ୍ୟା ଯଦି ପ୍ରଥମ ରଜବତୀ ହେଲା, ଯାହା ଶେଷ ରାତ୍ରି 5:30 ପରେ, ତେବେ ନିଶ୍ଚିତ 10 ମାସ ଗଣ୍ଡ ଦୋଷ ଲାଗିବ। ଆଜି ଯାହାକି ଦିବା 11:54 ଯାହାକି ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ପୂର୍ଣ୍ଣକାଳ ସଂକ୍ରାନ୍ତି ରହିଅଛି। ଆଜି ଶୁଭ କାର୍ଯ୍ୟ ଗୁଡ଼ିକ କରିପାରିବେ, ଯାହାକି ମକର ସଂକ୍ରାନ୍ତି ସହିତ ଏକାଦଶୀ କୃତ ସ୍ନାନ, ବ୍ରତ, ଉପବାସ ଏବଂ ତର୍ପଣ ଦାନ, ଦେବାଦେବୀ ଦର୍ଶନ କରନ୍ତୁ। ଆଜିର ଅଶୁଭ ବେଳା ଯାହା ଦିବା 9:18 ଦିବା 10:52 ମଧ୍ୟ ରହିଛି କାଳ ବେଳା। ସେହିଭଳି ଦିବା 11:58 ଦିବା 2 ମଧ୍ୟ ରହିଛି ବାର ବେଳା ସହିତ ରାହୁ କାଳ। ସେହିଭଳି ରାତ୍ରି 1:44 ରାତ୍ରି 3:18 ମଧ୍ୟ ରହିଛି କାଳ ରାତ୍ରି। ତେଣୁ ଏହି ଅଶୁଭ ସମୟରେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜିର ଶୁଭ ବେଳା ଯାହା ପ୍ରାପ୍ତରୁ ଦିବା 8 ମଧ୍ୟ ରହିଛି ଶୁଭ ବେଳା। ସେହିଭଳି ଦିବା 2:24 ଅପରାହ୍ନ 5:21 ମଧ୍ୟ ରହିଛି ଶୁଭ ବେଳା।